ହ୍ୟାଲୋ ବନ୍ଧୁମାନେ, ଆପଣମାନଙ୍କୁ ମୋର ଓଡ଼ିଆ ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲ ଦେଖିବା ପାଇଁ ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ଦେଖିପାରନ୍ତୁ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଆମ ଖାଦ୍ୟ, ସାମାଜିକ ବହିର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ବହିର ଅଭ୍ୟାସ କାର୍ଯ୍ୟ କରିବା ପ୍ରଥମ ବିଷୟର। ଦେଖନ୍ତୁ, ଏଠି ଫାଷ୍ଟ ଅଛି 1 ନମ୍ବରରେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପରେ ଦେଇଛି, ଆମ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଡ୍ୟାସ୍ ଯୋଗାଏ। ତିନୋଟି ଅପସନ୍ ଦେଇଛି, ତା ମଧ୍ୟରୁ ଠିକ୍ ଉତ୍ତରଟି ହେଲା ଶକ୍ତି। ଖ ନମ୍ବର ଦେଇଛି, ଖାଦ୍ୟ ନ ଖାଇଲେ ଦେହ ଖରାପ ରହେ, ଦୁର୍ବଳ। ଜଳ ରକ୍ତକୁ ଡ୍ୟାସ୍ ରଖେ, ତରଳ, ସଠିକ୍ ଉତ୍ତରଟି। ତାପରେ ଘ ନମ୍ବର ଦେଖିବା, ମାଙ୍କଡ଼ ଏକ ଡ୍ୟାସ୍ ପ୍ରାଣୀ, ଆର ଠିକ୍ ଉତ୍ତର ତୃଣଭୋଜୀ। 2 ନମ୍ବର ଦେଇଛି, ଅଲଗା ଶବ୍ଦ ବାଛି ଚାରିପଟେ ଗୋଲ ବୁଲାଅ। ଭାତ, ରୁଟି, ଡାଲି, ମାଂସ, ଠିକ୍ ଉତ୍ତର ମାଂସ। ରାଶି, ନଡ଼ିଆ, ଦେଖନ୍ତୁ, ରାଶି, ନଡ଼ିଆ, ମାଛ, ଚିନାବାଦାମ, ଠିକ୍ ଉତ୍ତର ମାଛ। ଗାଈ, ଛେଳି, ବାଘ, ହରିଣ, ଠିକ୍ ଉତ୍ତର ବାଘ। ଆଳୁ, ପିଆଜ, ଗାଜର, କ୍ଷୀର, ଠିକ୍ ଉତ୍ତର କ୍ଷୀର। ଆମ୍ବ, ଆଳୁ, ନାସପାତି, ସେଉ, ଠିକ୍ ଉତ୍ତର ଆଳୁ। 3 ନମ୍ବର ଦେଇଛି, ଠିକ୍ ଉତ୍ତରରେ ଠିକ୍ ଚିହ୍ନ, ଭୁଲ ଉତ୍ତରରେ ଭୁଲ ଚିହ୍ନ। ବାଘ ଏକ ତୃଣଭୋଜୀ ପ୍ରାଣୀ, ଭୁଲ। ନଳକୂପର ଜଳ ପିଇବା ପାଇଁ ଉଚିତ ନୁହେଁ, ଭୁଲ। ଅଟା ସିଧାସଳଖ ଉଦ୍ଭିଦ ଠାରୁ ମିଳିଥାଏ, ଭୁଲ। ଶାଗୁଣା ଏକ ତୃଣଭୋଜୀ ପ୍ରାଣୀ, ଭୁଲ। ଖାଦ୍ୟ ଜଳ ଦ୍ୱାରା ହଜମ ହୋଇଥାଏ, ଠିକ୍। ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 4 ନମ୍ବର କ, ଦୁଇଟି ଲେଖାଏଁ ଉଦାହରଣ ଦେଇ ଉତ୍ତର ଲେଖ। ପ୍ରାଣୀଜ ଖାଦ୍ୟ କାହାକୁ କୁହାଯାଏ? ଯେଉଁ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ତାହାକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ଉଦାହରଣ ମାଛ ଓ ମାଂସ। ତାପରେ ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ଡାଳପତ୍ର, ଘାସ, ନଡ଼ା, ଘାସ ଦାନା ଖାଇ ବଞ୍ଚନ୍ତି, ତାହାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ, ଯଥା ଗାଈ ଓ ଛେଳି। ଶକ୍ତି ପ୍ରଦାନକାରୀ ଖାଦ୍ୟ କାହାକୁ କୁହାଯାଏ ନା, ଯେଉଁ ଖାଦ୍ୟ ଆମ ଶରୀର ଗଠନ ପାଇଁ ଓ ଆମ କାମ କରିବା ପାଇଁ ଶକ୍ତି ଯୋଗାଏ, ତାହାକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ, ଯଥା ଭାତ, ରୁଟି। ଏତିକି ଦୁଇଟି ଉଦାହରଣ ଦେଇଛି ନା, ଦୁଇଟି ଲେଖିବା। ସର୍ବଭୋଗ ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ପ୍ରାଣୀଜାତ ଓ ଉଦ୍ଭିଦଜାତ ଦ୍ରବ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୋଗ ପ୍ରାଣୀ କୁହାଯାଏ, ଯଥା ମଣିଷ ଓ କାଉ। ତାପରେ 5 ନମ୍ବରକୁ ଆସିବା। 5 ନମ୍ବର ଦେଇଛି, ଉତ୍ତର ଦିଅ। ଆମେ ଖାଦ୍ୟ ନ ଖାଇଲେ କ'ଣ ଅସୁବିଧା ହେବ? ଖାଦ୍ୟ ନ ଖାଇଲେ କ'ଣ ହେବ? ଖାଦ୍ୟ ନ ଖାଇଲେ ଆମ ମନ ଭଲ ରହେ ନାହିଁ, ବଳ କମିଯାଏ, ଦେହ ଖରାପ ହୁଏ ଓ ଦୁର୍ବଳ ଲାଗେ। ତାପରେ ଖ ନମ୍ବର ଦେଇଛି, ପାଣି ପିଇଲେ ଶରୀରର କି ଉପକାର ହୁଏ? ପାଣି ପିଇଲେ ଆମ ଖାଦ୍ୟ ହଜମ ହୁଏ ଓ ରକ୍ତକୁ ତରଳ ରଖେ। ଗ ନମ୍ବର ଦେଇଛି, ଖାଦ୍ୟ ଖାଇବା ପରେ ବେଳେ କେଉଁ କଥା ପ୍ରତି ଦୃଷ୍ଟି ଦେବା ଉଚିତ? ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା, ଖାଇବା ପୂର୍ବରୁ ହାତ ଗୋଡ଼କୁ ପରିଷ୍କାର ଭାବେ ଧୋଇବା। କଞ୍ଚା ଖାଉଥିବା ତିନୋଟି ଫଳର ନାମ? ଅମୃତଭଣ୍ଡା, କଦଳୀ, ପଣସ। ତିନୋଟି ଦେଇଛି, ତିନୋଟି ଲେଖିବା। ତାପରେ ଉଁ ନମ୍ବର ଦେଇଛି, ଖାଦ୍ୟକୁ ଅଧିକ ସିଝାଇଲେ କି ଅସୁବିଧା ହୋଇଥାଏ? ଖାଦ୍ୟକୁ ଅଧିକ ସିଝାଇଲେ ସେଥିରେ ଥିବା ଦରକାରୀ ଭିଟାମିନ୍ ସବୁ ନଷ୍ଟ ହୋଇଯାଏ। ଏବେ ଏଇ ବକ୍ସକୁ ଦେଖନ୍ତୁ, କେଉଁ ଖାଦ୍ୟରେ କ'ଣ ମିଳେ ତାର ତାଲିକା ସବୁ କରିବେ।